କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଅଭିଯୋଗ ହେଉଛି। ଏହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକରେ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ କୋଟି କୋଟି ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତାରୁ ଗୋଟିଏ ଦିନରେ ପିଚୁ ଉଠିଯିବା ସହ ନଷ୍ଟ ହୋଇଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା ନରସିଂହପୁର କଲେଜ ନିକଟ ଡାଳଖାଇଠାରୁ ରତ୍ନାପାଟ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 25 କିଲୋମିଟର ରାସ୍ତା 37 କୋଟି 93 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଏହି ରାସ୍ତା ବି ବି ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଏହାକୁ 28/12/2023 ମସିହାରେ କାମ ଆରମ୍ଭ କରି 27/11/25ରେ ରାସ୍ତା କାମ ଶେଷ କରିବା ପାଇଁ ଚୁକ୍ତି ହୋଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟ ଅବଧି କାର୍ଯ୍ୟ ସାରିବା ଆଉ ମାତ୍ର 4 ମାସ ବାକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 80% କାମ ବାକି ରହିଛି। ନିର୍ମାଣ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଚମ୍ପେଶ୍ୱରଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଏହି ରାସ୍ତା ବର୍ତ୍ତମାନ ପୂର୍ତ୍ତ ବିଭାଗ ଅଧୀନରେ ଅଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି ରାସ୍ତା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା ନୂଆ ରାସ୍ତାର ବିଭିନ୍ନ ସ୍ଥାନରୁ ପିଚୁ ଉଠିବା ନଷ୍ଟ ହୋଇଛି। ବିଶେଷ କରି ଗମିଲଠାରୁ ଅଢ଼େଇ ଗୁଣ୍ଡି ସାଗର ରାସ୍ତା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା 1 କିଲୋମିଟର ନୂଆ ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ନିୟମକୁ ଉଲ୍ଲଂଘନ କରି ବର୍ଷାରେ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିଲା, ଯାହାଫଳରେ ରାସ୍ତା ନିର୍ମାଣର ଗୋଟିଏ ଦିନ ଯାଇନି, ପ୍ରାୟ 1 କିଲୋମିଟର ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି, ଯାହାଫଳରେ କୋଟି କୋଟି ଟଙ୍କା ବର୍ବାଦ ହୋଇଛି। ସେହିପରି ସାଗରଠାରୁ ଅଲରା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଡବ୍ଲ୍ୟୁବିଏମ୍ ରାସ୍ତା ମଧ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଡିଓ ସୁନୀଲ ସିଂ କହିଛନ୍ତି, ସେ ଏହି ଘଟଣା ବିଷୟରେ ଅବଗତ ନାହାନ୍ତି। ତଦନ୍ତ କଲେ ଜଣାପଡ଼ିବ କ'ଣ ହୋଇଛି। ଅତି ନିମ୍ନମାନର ହୋଇଥିବା ଏହି ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍। ବିନୋଦ ପଣ୍ଡା, ସରପଞ୍ଚ ସାଗର। ରାସ୍ତା କାମ ତ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହବ ଚାଲିଛି। ମଝିରେ ପିଚୁ ର ଯୋଉ ତଳ ପିଚୁଟା ପକେଇଥିଲେ, ସେଇଟା ମଧ୍ୟ ବର୍ଷା ଟାଇମରେ ଉଠିଗଲା। କିନ୍ତୁ ତାଙ୍କୁ ବାରମ୍ବାର ସେମାନଙ୍କୁ ଜେଇକି କହିଲା ପରେ ମଧ୍ୟ ସେ ପିଚୁର ଯୋଉ ଉଠିଗଲା ପିଚୁରାକୁ ବାହାର କରୁନାହାନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆମର ଦୁଇ ତିନି ଜଣ ଗ୍ରାମର ବି ମଧ୍ୟ ପଡ଼ିଲେଣି, ଏଭଳି ନଜର ଆସୁଛି, ଆକ୍ସିଡେଣ୍ଟ ହେଉଛି। ତେଣୁ ଜେଇମାନେ ପ୍ରାୟ ଆସି କାର୍ଯ୍ୟଟାକୁ ଠିକରେ ତଦାରଖ କରୁନାହାନ୍ତି।